ସମ୍ବାଦଦାତା ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ କ'ଣ ଅଛି? ଆକ୍ଚୁଆଲି ସମସ୍ତେ ଜାଣିଥିବେ, ଖଣ୍ଡଗିରି ଯାତ୍ରା ପରେ ମାନେ ଖଣ୍ଡଗିରି ଯାତ୍ରାରେ ବହୁତ ବଡ଼ ଇସ୍ୟୁ ହେଇଯାଇଥିଲା। ସେ ଇସ୍ୟୁ ପରେ ଆହୁରି ଗୋଟିଏ ବହୁତ ବଡ଼ ଧରଣର ମାନେ ବଦନାମ ମୋତେ କରାଯାଇଛି ମାର୍କେଟରେ, ଯିଏକି ମୋ ଫେସବୁକକୁ ହ୍ୟାକ୍ କରିଛି। ହ୍ୟାକ୍ କରିକି ମୋ ନମ୍ବର ସେଥିରେ ଦେଇକି ସେଥିରେ ଅଶ୍ଳୀଳ ଭାବରେ ସେ ଲେଖିଛି, ଯେଉଁଟାକି ରାତ୍ରି ଯାପନ କରିବା ପାଇଁ। ଆଣ୍ଡ ସେଥିରେ ମୋର ଫଟୋ ଚେଞ୍ଜ କରିଛି। ମୋର ରାନୀ ଆକ୍ଟ୍ରେସ୍ ଯେଉଁ ଥିଲା, ସେ ରାନୀ ଆକ୍ଟ୍ରେସ୍କୁ ବି ସେ ଚେଞ୍ଜ କରିକିରି ଅଲଗା ନାଁ ଲେଖିଛି। ସେ ଲେଖିଛି ସାଗରିକା ସରି, ସାଗରିକା ମହାନ୍ତି ଜ୍ୟୋତି। ଯେଉଁଟା ରାନୀ ଆକ୍ଟ୍ରେସ୍ ଥିଲା, ସେ ନାଁଟାକୁ ସେ ଚେଞ୍ଜ କରି ଲେଖିଛି ସାଗରିକା ମହାନ୍ତି ଜ୍ୟୋତି। ସୋ ଆଜି ମୁଁ ସବୁ ମିଡ଼ିଆ ଭାଇମାନଙ୍କୁ ଡକେଇଛି ପ୍ରେସ୍ ମିଟ୍ରେ। ତା ପୂର୍ବରୁ ମୁଁ ଅଲରେଡ଼ି କ୍ରାଇମ୍ ବ୍ରାଞ୍ଚକୁ ଗୋଟେ ଏଫଆଇଆର୍ ଦେଇଛି। ତାପରେ ବର୍ତ୍ତମାନ ଡିସିପିଙ୍କୁ ଗୋଟେ ଏଫଆଇଆର୍ ଦେଇଛି। ତାପରେ ବର୍ତ୍ତମାନ ଗୋଟେ ଆମର ଖଣ୍ଡଗିରି ଥାନା ଯେଉଁ ଆକାଉଣ୍ଟ ହ୍ୟାକ୍ କରାଯାଇଛି, ତାପରେ ବି ଲୋକଙ୍କର ମେସେଜ୍ ଆସିବା ବନ୍ଦ ହେଇନାହିଁ। ତାପରେ ମେସେଜ୍ ବି ପଠେଇଲା ପରେ ବି ଗୋଟେ ନମ୍ବର ଅଛି, ସେଇଟା ବାରମ୍ବାର ସେ ନମ୍ବରରୁ ମୋତେ କଲ୍ ଆସୁଛି ଆଉ ସିଏ ମୋତେ ବହୁତ ହି ଡିଷ୍ଟର୍ବ କରୁଛି। ସେ ନମ୍ବରଟା ମୁଁ ଡାକି ଦେଉଛି ଆପଣଙ୍କୁ, 9777428592। ଆଉ ଥରେ କହିଦେଉଛି, 9777428592। ଏ ନମ୍ବରଟାରୁ ମୋତେ ବାର ବାର କଲ୍ ଆସୁଛି ଆଉ ବହୁତ ସାରା ମାନେ ଡିଷ୍ଟର୍ବ। ଆଉ ବର୍ତ୍ତମାନ ବି ଦେଖନ୍ତୁ, ୟା ଭିତରେ ଅଧା ନମ୍ବର ଥିବ ଯେଉଁ ମାନେ ରଙ୍ଗ ନମ୍ବର ସବୁ ଆସିଛି। ଗୋଟେ କଥା ଏଇଠି ଉଠୁଛି ଯେ ଆପଣ ଯଦି ଜାଣିଛନ୍ତି କରିବା ପାଇଁ ମୋତେ ଲାଗୁଛି କି କିଏ ଏମିତି ମାନେ ନିଜ ନିଜ ଭିତରେ କି ମୋ ଚିହ୍ନା ପରିଚୟ ଭିତରେ ହିଁ କିଏ ଗୋଟେ କରିଥିବ। ସେ ଯାହା ବି ସନ୍ଦେହ ଆସୁଛି କି? ସନ୍ଦେହ ସେମିତି ମୁଁ କାହା ଉପରେ ପର୍ଟିକୁଲାର ମୁଁ ସନ୍ଦେହ କରିପାରୁନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଯେଉଁମାନଙ୍କ ପାଖକୁ ବର୍ତ୍ତମାନ ଏଫଆଇଆର୍ଟା ଯାଇଛି ମିଡ଼ିଆ ଭାଇମାନଙ୍କ ଦ୍ୱାରା, ସେମାନେ ତାଙ୍କ ପାଖକୁ ଯାଇକି ତାଙ୍କୁ ଫୋର୍ସ କଲେ ସେମାନେ ତଦନ୍ତ କରନ୍ତୁ। ଏନି ହାଓ ସେ ପିଲାକୁ ଯେମିତି ଭାବରେ ଧରିବାକୁ ପଡ଼ିବ, କାହିଁକି ନା ବର୍ତ୍ତମାନ 28 ତାରିଖରେ ମୋର ସରିଥିଲା, ଲାଷ୍ଟ ଯାତ୍ରା ସରିଥିଲା। 1 ତାରିଖ ଦିନ ରାତିରେ, ମତଲବ 1-2ଟା ରାତିରେ ମୋର ସେଇଟାକୁ ମୋ ଆଇଡ଼ିକୁ ହ୍ୟାକ୍ କରାଯାଇଛି। ଆଣ୍ଡ ତାପରେ ମୁଁ 3 ଦିନ ହେବ, ଆଜିକୁ 4 ଦିନ ହେବ, ମ୍ୟାକ୍ସିମମ୍ ମୁଁ 10,000 କଲ୍ ଅଲରେଡ଼ି ଆଟେଣ୍ଡ କରିସାରିଲିଣି। ମୋ ପାଖରେ ହ୍ୱାଟ୍ସଆପ୍ର ବି ଅଛି, କିଛି ମେସେଜ୍ ଅଛି ଆଉ ଫଟୋ ବି କିଛି ଅଛି। ସେ ମୋବାଇଲରେ ଦିଅ। ମ୍ୟାଡ଼ାମ, କ'ଣ କହିବେ ଆପଣ? ଏଇଟା ଗୋଟେ କୁହାଯିବ କି ଆପଣ ଚର୍ଚ୍ଚିତ